ଗଞ୍ଜାମ ଜିଲ୍ଲା କୋଣ ରାଜ୍ୟ ତଥା ରାଜ୍ୟ ବାହାର କୋଣ ଅନୁକୋଣରୁ ଏଭଳି ଭାବରେ ପରିଲକ୍ଷିତ ହେଉଛି ଯେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା, ଆଉ ବିଶେଷ କରିକି ଆଜି ଯେତେବେଳେ ଯାତ୍ରା ଷଷ୍ଠ ଦିନରେ ପହଞ୍ଚିଛି, ବିଶେଷ କରି କାଲି ଯେହେତୁ ପଞ୍ଚମ ଦିନରେ ଧର୍ମଝଣ୍ଡାର ଦିନ ଥିଲା ଏବଂ ଧର୍ମଝଣ୍ଡା ମଧ୍ୟ ଆସିଥିଲା, ଆପଣ ଦେଖୁଛନ୍ତି ଯେ ମାଆଙ୍କର ଯେଉଁ ଅସ୍ଥାୟୀ ପୀଠ ରହିଛି ସେଇ ଭିତରେ ଆମେ ରହିଛୁ, ସେଠିକାର ଆମେ ପ୍ରତିକ୍ରିୟା ନେବା। ଯେଉଁମାନେ ବେଶଧାରୀମାନେ ଅଛନ୍ତି ସେମାନେ ବେଶ ପକାଇ ଆସୁଛନ୍ତି ଏଇଥିପାଇଁ ଯେ ଯେଉଁଭଳି ଭାବରେ ମାଆଙ୍କ ପାଖରେ ପୂର୍ବରୁ ବର୍ଷେ, ଦୁଇ ବର୍ଷ, ତିନି ବର୍ଷ ଏମିତି ପୂର୍ବରୁ ସମସ୍ତେ କିଛି କିଛି ମନାସିକି ଯାଇଥାନ୍ତି, ଅର୍ଥାତ୍ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯେଉଁଭଳି ଭାବରେ ମାଆଙ୍କୁ ଡାକିକି ଯାଇଥାନ୍ତି ଏବଂ ମନାସିକି ଯାଇଥାନ୍ତି, ଯାହାରି ଫଳରେ କି ଯେତେବେଳେ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଯେଉଁ ମନସ୍କାମନା ପୂର୍ଣ୍ଣ ହୁଏ ତାକୁ ନେଇକି ସମସ୍ତେ ମଧ୍ୟ ବେଶ ପଡ଼ିକି ଆସିଥାନ୍ତି। ମୋ ସହଯୋଗୀ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାହେଉଛି, ହୁଏତ ଆମେ ଆଉ କିଛି ସମୟ ପରେ ମାଆଙ୍କର ମଧ୍ୟ ଚିତ୍ର ଦେଖାଇବା, କିନ୍ତୁ ବଡ଼ କଥା ହେଉଛି ଯେ ଆଜି ଯେହେତୁ ରବିବାର ରହିଛି, ରବିବାର ନିଶ୍ଚିତ ଭାବେ ଗୋଟେ ଛୁଟିର ଦିନ, ଆଉ ୟାକୁ ଦେଖିକି ଯେଉଁଭଳି ଭାବରେ ଖଚାଖଚ ମଧ୍ୟ ଭିଡ଼ ଜମିଛି, ବିଶେଷ କରିକି ଯେଉଁଭଳି ଭାବରେ ମାଆଙ୍କ ପୀଠ ଭିତରେ ଅହେତୁକ ମଧ୍ୟ ଭିଡ଼ ଲାଗିଛି ଏବଂ ସମସ୍ତେ ମଧ୍ୟ କେମିତି ଦର୍ଶନ ପାଇବେ, କାହିଁକିନା ଆଜି ଯେହେତୁ ମାଆ ଘଟ ପରିକ୍ରମା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥୀକରଣ ହୋଇଛି। ମୋ ସହଯୋଗୀ ଚିତ୍ର ଦେଖାଉଛନ୍ତି, ଆମେ ମାଆଙ୍କ ପାଖକୁ ଯିବା ଏବଂ ମାଆଙ୍କର ଯେଉଁଭଳି ଭାବରେ ଯେଉଁ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରନ୍ତି, ସେ ଦୃଶ୍ୟ ଟିକେ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଯେଉଁଭଳି ଭାବରେ ଆମେ ଆଗକୁ ଆଗକୁ ଯିବାକୁ ଚେଷ୍ଟା କରିବା ଯେ ମାଆଙ୍କର ଯେଉଁ ଅସ୍ଥାୟୀ ପୀଠ ରହିଛି ସେଇ ଅସ୍ଥାୟୀ ପୀଠକୁ ଯିବା ପାଇଁ ଚେଷ୍ଟା କରିବା, ଏବଂ ବିଶେଷ କରିକି ଯେମିତିକି ଯେଉଁ ପରମ୍ପରା ମୁତାବକ ମାଆଙ୍କର ଆଜି ଷଷ୍ଠ ଦିନ, ପଞ୍ଚମ ଦିନରେ କାଲି ଯେଉଁଭଳି ଭାବରେ କମଳାବାରୀ ସାହିରୁ ଧର୍ମଝଣ୍ଡା ଆସିଥିଲା ଏବଂ ଧର୍ମଝଣ୍ଡା ଆସିକି ଯେମିତିକି ଯେଉଁଭଳି ଭାବରେ ଧର୍ମଝଣ୍ଡାର ମଧ୍ୟ ଲୋକମାନେ ଗୋଟେ ପଟେ ଆପଣ ଦେଖୁଛନ୍ତି, ଇଏ ହେଉଛି ମାନସିକଧାରୀମାନଙ୍କର ଯେଉଁଭଳି ଭାବରେ ସେଇ ଦୃଶ୍ୟ ଯେ ମାନସିକଧାରୀମାନେ ବେଶ ପଡ଼ିକି ଆସନ୍ତି ଏବଂ ମାଆଙ୍କୁ ଯେମିତିକି ଯାହା ଡାକନ୍ତି ମାଆ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଏ ଭିତ୍ତିରେ ଯେଉଁଭଳି ଭାବରେ ଯେଉଁ ପରିବାର ଲୋକମାନେ ଅଛନ୍ତି ଆମେ କିଛିଟା ମାତ୍ରାରେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଗୋଟିଏ ପଟେ, କିନ୍ତୁ ଅନ୍ୟପଟେ ମୋ ସହଯୋଗୀ ଶୁଭେନ୍ଦୁ ଦୃଶ୍ୟ ଦେଖାଉଛନ୍ତି, ମାଆଙ୍କର ଦୃଶ୍ୟ ଦେଖାଉଛନ୍ତି ଯେ ଏତେ ଭିଡ଼ ଭିତରେ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ଦେଖୁଛନ୍ତି ଯେ ନନାମାନେ କେମିତି ମାଆଙ୍କ ପାଖକୁ ଯେଉଁମାନଙ୍କର ମାନସିକ ଥାଏ ସେମାନଙ୍କର ଯେଉଁଭଳି ଭାବରେ ସେହି ଦୃଶ୍ୟ, ଏହି ଦୃଶ୍ୟକୁ ଦେଖାଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଏବଂ ସେହି ଦୃଶ୍ୟ ମଧ୍ୟ ଆମେ ଅତି ନିକଟରୁ ଦେଖାଉଛୁ ଯେ ମାନସିକଧାରୀମାନେ ବିଶେଷ କରିକି ଏଇଥିପାଇଁ ଯାତ୍ରା ପ୍ରସିଦ୍ଧ ହୋଇଥାଏ ଯେ ଯେଉଁମାନେ ମନସ୍କାମନା ପୂର୍ଣ୍ଣ ହୁଏ ସେମାନେ ନିଶ୍ଚିତ ଭାବେ କୋଣ ଅନୁକୋଣ, ରାଜ୍ୟର କୋଣ ଅନୁକୋଣରୁ, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ସମସ୍ତେ ଆସିକି ଏଇଭଳି ଭାବରେ ଦର୍ଶନ ନେଇଥାନ୍ତି। ଆମେ ପ୍ରତିକ୍ରିୟା ନେବା, କେଉଁଠୁ ଆସିଛୁ? ବରହମପୁର। ହଁ, ମାନସିକ ଥିଲା, ନାତୁଣୀ ଭଲରେ କେମିତି ବଡ଼ ହେଲେ ତାକୁ ବେଶ ପକେଇବୁ, ରାଧା ବେଶ ପକେଇବୁ, ଆଉ ନାତି କୁଷ୍ଠ ବେଶ ପଡ଼ିଛି, ନାତି ଇଏ ପୁଅର ପୁଅ, ଇଏ ଝିଅର ଝିଅ, ବେଶ ପଡ଼ିଛନ୍ତି। ନାତି ନାତୁଣୀ ପାଇଁ ଯେଉଁମାନେ ମନାସି ଥିଲେ ସେମାନଙ୍କର ଆଜି ମନସ୍କାମନା ପୂର୍ଣ୍ଣ ହୋଇଛି, ଆଉ ଯାହାକୁ ନେଇକି ଏଇ ପରମ୍ପରା କମଳାକାନ୍ତ ଆପଣ ଦେଖୁଥିବେ ଯେ ଇଏ ଗୋଟେ ଭିନ୍ନ ଏକ ପରମ୍ପରା, କାହିଁକିନା ଗଞ୍ଜାମ ଜିଲ୍ଲା ନାହିଁ, ଯେମିତିକି କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଉ କିଛି ମାନସିକଧାରୀଙ୍କ ପ୍ରତିକ୍ରିୟା ନେଉଥିଲୁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରୁ ମଧ୍ୟ ସମସ୍ତେ ଆସିଥାନ୍ତି। ତ ଏହିସବୁ ପରମ୍ପରାକୁ ନେଇକି ମା ବୁଢ଼ୀ ଠାକୁରାଣୀଙ୍କ ମଧ୍ୟ ଯାତ୍ରା, କେଉଁଠୁ ଆସିଥିଲେ? ହାଉସିଂ ବୋର୍ଡ ବରହମପୁର। ସବୁ ବର୍ଷ ଆସନ୍ତି? ହଁ। ଆଚ୍ଛା, ମାଆଙ୍କ କଥା କ'ଣ କହିବେ? ମାଆଙ୍କ ତ ଆଉ ସର୍ବଜ୍ଞାନୀ, ଆଉ ନିହାତି ଭାବେ ବରହମପୁର। ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ଯେମିତିକି ବେଶଭୂଷା, କେଉଁଠୁ ଆସିଥିଲ? ବୃନ୍ଦାବତୀ ନଗର। ବୃନ୍ଦାବତୀ ନଗର। ଆଚ୍ଛା, ଆଜି କେଉଁ ବେଶ ହୋଇଛ? ଭିକାରୀ। କିଏ କିଏ ମନସ୍କାମନା ରଖିଥିଲେ? ଆମର ମା ରଖିଛି। ନିହାତି ଭାବେ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ବେଶ ଦୃଶ୍ୟ, ଏ ଦୃଶ୍ୟ ହୁଏତ ବହୁତ କମ୍ ଜାଗାରେ ମିଳେ କମଳାକାନ୍ତ, ବିଶେଷ କରିକି ଯେଉଁମାନଙ୍କର ପୂର୍ବରୁ ଯେମିତିକି ଅଜା ଆଈ ହୁଅନ୍ତୁ, ବାପା ମାଆ ହୁଅନ୍ତୁ, ସମସ୍ତେ ଯେଉଁଭଳି ଭାବରେ ମାଆଙ୍କୁ ଡାକିଥାନ୍ତି କିଛି ସେ ମନସ୍କାମନା ପୂର୍ଣ୍ଣ ହେବ, ତାପରେ ଯେଉଁଭଳି ଭାବରେ ଆସିବା ଆମେ ପ୍ରତିକ୍ରିୟା ନେବା। ସାର୍, କେଉଁଠୁ ଆସିଲେ? ବରହମପୁର। ଆଚ୍ଛା, କ'ଣ ପୁଅ ମୁହୂର୍ତ୍ତ କ'ଣ କହିବେ? ନାଇଁ, ବହୁତ ବର୍ଷର ମାନେ କରୋନା ଲକଡାଉନ୍ ପରେ ବନ୍ଦ ହେଇଯାଇଥିଲା,
दु वर्ष पर सुजोग मिलला धन्यवाद जमीक दुई वर्ष पर सुजोग मिलला समस्ते सुजोग को अपेक्षा करते माँ को केमती दर्शन करे केमती मनस्कामना पूर्ण हम विशेष करी ये जो परंपरा रही दीर्घ बर्षर परंपरा शह शह वर्षर परंपरा को लेकिन माँ बुढ़ी ठाकुरानी जात्रा हो लक्ष्य रखुवे जो भाई भाव में लोकंर अहेतुक भिड़ दिनक दिन जमुई कौटू आसते माँ पल्लीगुंबल मनासीकडाउन निहतिया जमीक आम प्रतिक्रिया नौले कौटे हम लोग विजयनगरम से आए हैं ठाकुरानी दर्शन करने के लिए बहुत अच्छा लगता है दर्शन करके प्रणाम करके माँ का आशीर्वाद लेके जाएंगे निहतिया राज्य बाहर जमीक आंध्र प्रदेश रु बहुत लोक मैंने आसने से प्रतिक्रिया रखुं माँ को अंत डाक समस्त पक्षे संभव न थाए कि समस्ते आसवाई चेष्टा कर दीर्घ 28 दिन यात्रा भितर क्यों दिन भी गोटे आसिकी माँ को जो भाव में दर्शन माँ का माँ को दर्शन देवे ये सबू जो परंपरा रही जो भिन्न धरण परंपरा रही आज राति घट परिक्रमा होती।